ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜାଣିଛେ, ପ୍ଲାଣ୍ଟ ମାନେ ନିଜର ଖାଦ୍ୟ ପାଇଁ ସୂର୍ଯ୍ୟଙ୍କର କିରଣ ଏବଂ ମାଟିରୁ ପୋଷକ ଉପରେ ନିର୍ଭର କରନ୍ତି। କିନ୍ତୁ ଏପରି କେତେକ ପ୍ଲାଣ୍ଟ ଅଛନ୍ତି, ଯେଉଁମାନେ ନିଜର ଖାଦ୍ୟ ପାଇଁ ଅନ୍ୟ କୀଟପତଙ୍ଗକୁ ଖାଇଥାନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପିଚର ପ୍ଲାଣ୍ଟ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଅନ୍ୟ ଏକ ପ୍ଲାଣ୍ଟ ହେଉଛି ଭେନସ୍ ଫ୍ଲାଏ ଟ୍ରାପ୍ ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟର ଦୁଇଟି ପାଖୁଡ଼ା ବିଶିଷ୍ଟ ଯନ୍ତାରେ ସାଧାରଣ କୀଟପତଙ୍ଗମାନେ ପଶିଯାଆନ୍ତି। ଏହି ପାଖୁଡ଼ାର ମଝିରେ ଏକ ଏପରି ପଦାର୍ଥ ଥାଏ, ଯେଗୁଡ଼ିକ କୀଟପତଙ୍ଗକୁ ସେମାନଙ୍କ ପାଖକୁ ଟାଣିଥାଏ ଏବଂ ସେଥିରେ ଆକର୍ଷିତ ହୋଇ ସେମାନେ ଶିକାର ହୋଇଯାଆନ୍ତି। ଅନ୍ୟ ଏକ ପ୍ଲାଣ୍ଟ ହେଉଛି ସନ୍ଡ୍ୟୁ। ସନ୍ଡ୍ୟୁ ପ୍ଲାଣ୍ଟର ଶାଖା ପ୍ରଶାଖାରେ ଏପରି ଶୀର୍ଷ ସବୁ ଥାଏ ଯେ ଯେଉଁଗୁଡ଼ିକରେ ପଦାର୍ଥମାନ ରହିଥାଏ। କୀଟପତଙ୍ଗ ପାରେ ନ ଜାଣିପାରି ଆସି ବସିଯାଆନ୍ତି ଏବଂ ପ୍ଲାଣ୍ଟର ଶିକାର ହୋଇଯାଆନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଏବଂ ଏହି ପ୍ଲାଣ୍ଟ ମାନେ ନିଜର ପୋଷକ ସେଇ କୀଟପତଙ୍ଗ ଠାରୁ ଖାଇସାରିଲା ପରେ ପୁଣି ନିଜର ଶାଖା ମେଲାଇ ଅନ୍ୟ ଏକ ଶିକାରର ଆଶା କରିଥାନ୍ତି। ଏବେ ଅନ୍ୟ ଏକ ପ୍ଲାଣ୍ଟ କୋବ୍ରା ଲିଲି। କୋବ୍ରା ଲିଲି ନାମ କାହିଁକି? ତାର ଷ୍ଟ୍ରକ୍ଚର କୋବ୍ରା ଭଳି ହେଇଥାଏ। ସାପ ଭଳି ଏହାର ଷ୍ଟ୍ରକ୍ଚରରେ କୀଟପତଙ୍ଗମାନେ ଅତି ସହଜରେ ଫସିଯାଆନ୍ତି। କୀଟପତଙ୍ଗମାନେ ଏହାର ପତ୍ର ବା ଶାଖାରେ ବସିଲା ପରେ ଆଙ୍କୁ ଏକ ଆଲୋକର ଭ୍ରମ ଦେଖି ଏମାନେ ତାର ଭିତରକୁ ପଶି ପଶିଯାଆନ୍ତି ଏବଂ ନିଜକୁ ପ୍ଲାଣ୍ଟର ଭିତରେ କଏଦ କରିଦିଅନ୍ତି। ଆପଣମାନେ ଭାବୁଥିବେ, ମାଂସାହାରୀ ପ୍ଲାଣ୍ଟ ମାନେ କାହିଁକି କୀଟପତଙ୍ଗଙ୍କୁ ଶିକାର କରନ୍ତି? ସେମାନେ କାହିଁକି ନିଜର ଖାଦ୍ୟ ଅନ୍ୟ ପ୍ଲାଣ୍ଟଙ୍କ ଭଳି ମାଟିରୁ ଏବଂ ସୂର୍ଯ୍ୟ କିରଣରୁ କରିନଥାନ୍ତି? ଏହାର କାରଣ ହେଉଛି, ଏମାନେ ମଧ୍ୟ ଫଟୋସିନ୍ଥେସିସ୍ କରନ୍ତି, ମାତ୍ର ଏମାନେ ଯେଉଁ ଜାଗାରେ ବଢ଼ିଥାନ୍ତି, ସେଉ ଜାଗା ଗୁଡ଼ିକ ହେଉଛି ପୋଷକର କମ୍ ଥିବା ଜାଗା। ସେଠାରେ ସଫିସିଏଣ୍ଟ ପରିମାଣରେ ପୋଷକ ମିଳିନଥାଏ। ତେଣୁ ସେମାନେ ନିଜର ପୋଷକ ପାଇଁ ଏପରି ଆଡାପ୍ଟେସନ୍ ଆପଣେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍। Thank you.